ଆଜ୍ଞା ନମସ୍କାର, ମୁଁ ନିରଞ୍ଜନ, ବୁଟା ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପଛଥର ଭଳି ଏ ସ୍ୱାସ୍ଥ୍ୟ ବିଷୟରେ କିଛି କଥା ଆପଣମାନଙ୍କ ପାଖରେ ମୁଁ ସେୟାର କରିବି। ଆମେ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା କରୁଛନ୍ତି, ଶରୀର ବିଷୟରେ ଚିନ୍ତା କରୁଛନ୍ତି, କିନ୍ତୁ କିଛି ମୁଖ୍ୟ ଜିନିଷ ଅଛି ଯାହାକୁ ମାନିଲେ ଆମକୁ ବେଶୀ କିଛି କରିବାକୁ ପଡ଼ିବ ନାହିଁ। ଯେପରି ଆପଣମାନଙ୍କ ସହିତ ମୁଁ ଆଜି ସେୟାର କରିବି ରାଜୀବ ଦୀକ୍ଷିତଙ୍କର ମୁଖ୍ୟ ଚାରୋଟି ନିୟମ, ଯାହାକି ବୈଦିକ ଭାବରେ ସେ ସର୍ଚ୍ଚ କରିକି ଦେଖିଛନ୍ତି ଆମ ଶରୀର ପାଇଁ। ସେ ଯଦି ନିୟମ ଚାରୋଟି ଆମେ ପାଳନ କରିବା ତାହେଲେ ଆମେ ବହୁ ରୋଗରୁ ରକ୍ଷା ପାଇବା। ଆମ ଶରୀରର 62% ହେଉଛି ଜଳୀୟ ଅଂଶ, ଜଳ ବା ପାଣି। ତେଣୁ ଆମେ ଯେଉଁ ପାଣିକୁ ପିଉଛନ୍ତି, ପାଣି ଖାଇବା ଆକାରରେ ନେଉଛନ୍ତି, ସେ ପାଣି ଉପରେ ଯଦି ଆମେ କିଛି ନିୟମ ମାନିବା ତାହେଲେ ଆମ ଶରୀର ସୁସ୍ଥ ରହିବ। ଆଉ ସେ ପାଣି ହେଉଛି, ପାଣି ଉପରେ 4ଟା ନିୟମ ଅଛି। ପ୍ରଥମ ନିୟମ ହେଉଛି ଖାଇବା ସାଙ୍ଗେ ସାଙ୍ଗେ ଆମେ ପାଣି ପିଇବା ନାହିଁ, କାରଣ ଖାଇବା ପରେ ପେଟକୁ ଖାଦ୍ୟଟେ ଗଲା ପରେ ଯେଉଁ ଆମାଶୟକୁ ଯାଏ ସେ ଆମାଶୟରେ ଗୋଟେ ହୃଦାଗ୍ନି ସୃଷ୍ଟି ହୁଏ, ଯାହାକୁ ଜଠରାଗ୍ନି ବୋଲି କହନ୍ତି, ଯାହାକୁ ଆମେ ଯେଉଁ ଖାଦ୍ୟ ଖାଆନ୍ତି ତାକୁ ହଜମ କରିବାରେ ସହାୟତା ହୁଏ। ଯଦି ଖାଇବା ସଙ୍ଗେ ସଙ୍ଗେ, ବେଳେବେଳେ ଏମିତି ଦେଖା ହୁଏ ଖାଇବା ମଝିରେ ବି ପାଣି ପିଅନ୍ତି, କିନ୍ତୁ ଖାଇବା ମଝିରେ ବା ଖାଇବା ସାଙ୍ଗେ ସାଙ୍ଗେ ପାଣି ପିଇଲେ ଆମର ଯେଉଁ ଜଠରାଗ୍ନି ସୃଷ୍ଟି ହେଉଛି ସେ ଠିକ୍ କାମ କରିପାରେ ନାହିଁ, ଯେଉଁଥିପାଇଁ ଖାଦ୍ୟ ହଜମ ହୁଏ ନାହିଁ, ତା ପାଇଁ ଗ୍ୟାସ୍ ସୃଷ୍ଟି ହୁଏ। ଆଉ ଏ ପେଟ ଉପରେ ପୁରା ସିଷ୍ଟମ୍ ନିର୍ଭର କରେ, ଏ ପେଟ ଭିତରେ ଆମେ ଯାହା ପଠାଉଛନ୍ତି ଯଦି ସେ ଠିକ୍ ଭାବରେ ହଜମ ହେଲା, ଠିକ୍ ଭାବରେ ଆମ ରକ୍ତ ମାଂସ ଯାହା ତିଆରି ହେଉଛି ଠିକ୍ ଭାବରେ ତିଆରି ହୋଇପାରିଲା, ତାହେଲେ କୌଣସି ରୋଗ ହେବନି। ଆଉ ଯଦି ହଜମ ନହେଲା ବିଭିନ୍ନ ରୋଗର କାରଣ ହୋଇଥାଏ। ତେଣୁ ପ୍ରଥମ ନିୟମ ଖାଇବା ସାଙ୍ଗେ ସାଙ୍ଗେ ବା ଖାଇବା ମଝିରେ ଆମେ ପାଣି ପିଇବା ନାହିଁ। ହଁ, ଆର ସମୟ ଅଛି, ଘଣ୍ଟାଏ ପରେ ଆମେ ପାଣି ପିଇପାରିବା, ଖାଇବାର 40 ମିନିଟ୍ ପୂର୍ବରୁ ପାଣି ପିଇପାରିବା। ଘଣ୍ଟାଏ ପରେ କାହିଁକି ନା, ଘଣ୍ଟାଏ ପର୍ଯ୍ୟନ୍ତ ଇଏ ଜଠରାଗ୍ନି ରହେ, ଇଏ ଖାଦ୍ୟଟାକୁ ହଜମ କରିବାରେ ସହାୟକ ହୁଏ। ଦ୍ୱିତୀୟ ନିୟମ, କୌଣସି ଯେତେବେଳେ ବି ପାଣି ପିଇବା ଚାହା ପିଲା ଭଳିଆ ପାଣି ପିଇବା, ଅର୍ଥାତ୍ ତାକୁ ପାଟି ଭିତରୁ ଟିକେ ନେଇ ପାଟି ଭିତରେ ଯେଉଁ ଲାଳ ତାକୁ ମିଶାଇକି ପେଟ ଭିତରୁ ଛାଡ଼ିବା, ସିପ୍ ସିପ୍ କରିକି ପିଇବା, ଅର୍ଥାତ୍ ଟିକିଏ ପାଣି ନେବା, ଟିକିଏ ମୁହଁ ଭିତରେ ବୁଲେଇବା, ପେଟ ଭିତରୁ ଛାଡ଼ିବା। କାରଣ ପାଣି ସହିତ ଏ ପାଟିର ଲାଳ ଯେତେବେଳେ ପେଟ ଭିତରକୁ ଯାଏ ସେ ଅମୃତ ଭଳିଆ କାମ କରେ। ତୃତୀୟ ନିୟମ, କୌଣସି ସମୟରେ ଥଣ୍ଡା ପାଣି ପିଇବା ନାହିଁ। ଆମେ କୋଲ୍ଡ ଡ୍ରିଙ୍କ୍ସ, ଫ୍ରିଜ୍ ପାଣି ଇଏ ଯେଉଁ ପିଇ ଦେଉଛନ୍ତି, ଆ ଶରୀର ଉପରେ ବହୁତ ବିଷ ଭଳି ପ୍ରଭାବ ପକାଉଛି, ଆମେ ଜାଣିପାରୁନାହାନ୍ତି। ଏ ବଡ଼ିର ଟେମ୍ପରେଚର୍ ହେଉଛି 32-34 ଡିଗ୍ରୀ ଟେମ୍ପରେଚର୍, ଆଉ ଇଏ ଯେଉଁ ପାଣି ଆମେ ପିଉଛନ୍ତି ସେ କେତେ ଆପଣମାନେ ଜାଣନ୍ତି, ଆଉ ଡାଇରେକ୍ଟ ପ୍ରଭାବ କରୁଛି ଏ ଶରୀର ଉପରେ, ଯାହାକି ଶରୀର ପାଇଁ ବହୁତ କ୍ଷତିକାରକ। ମଣିଷ ମଲା ପରେ ତା ଦେହକୁ ଛୁଇଁକି ଦେଖାଯାଏ ବଡ଼ିଟା ଥଣ୍ଡା ପଡ଼ିଲାଣି କି ନାହିଁ, ଅର୍ଥାତ୍ ଆମ ବଡ଼ିର ଟେମ୍ପରେଚର୍ ସବୁବେଳେ ରହେ। ଆଉ ଯଦି ଆମକୁ ତାକୁ ଥଣ୍ଡା ପାଣି ଦେବା ତାହେଲେ ସେ ବଡ଼ି, ଏ ଶରୀର ଅଟୋମେଟିକ୍ ଖରାପ ହୋଇଯାଏ। ଚତୁର୍ଥ ନିୟମ, ଶୋଇକି ଉଠିବା ସାଙ୍ଗେ ସାଙ୍ଗେ 3-4 ଗ୍ଲାସ୍ ପାଣି ପିଇବା, ଯାହାକୁ ଆମକୁ ବୟସ୍କ ଆମର ବୃଦ୍ଧ ବୃଦ୍ଧାମାନେ ଯେଉଁମାନେ ଗାଁରେ ଅଛନ୍ତି ସେମାନେ କହନ୍ତି ଆମେ ଉତ୍ସାହପାନ କରିବା, ଅର୍ଥାତ୍ ସକାଳୁ ଉଠିକି ଶଯ୍ୟା ତ୍ୟାଗ କରିବା, ସେତେବେଳେ ସାଙ୍ଗେ ସାଙ୍ଗେ ଆମେ 3-4 ଗ୍ଲାସ୍ ପାଣି ପିଇବା, ଯାହାଦ୍ୱାରା ଏ ପାଟିରେ ଯେଉଁ ଲାଳ ଥାଏ, ସକାଳର ଯେଉଁ ଲାଳ ଥାଏ ସେ ପେଟ ଭିତରକୁ ଯାଏ, ଆଉ ସେ ଯେଉଁ ପେଟ ଭିତରକୁ ଯାଏ, ପେଟ ଭିତରେ ଯେଉଁ ଏସିଡ଼ିକ୍ କ୍ରିୟା ହୋଇଥାଏ ରାତି ସାରା ତାକୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରେ। ତେଣୁ ଉଠିବା ସାଙ୍ଗେ ସାଙ୍ଗେ ଆମେ 3-4 ଗ୍ଲାସ୍ ପାଣି ପିଇବା। ଆ ଭିତରେ ଆପଣ ସମ୍ପୂର୍ଣ୍ଣ ଜାଣିବାକୁ ଚାହିଁଲେ ରାଜୀବ ଦୀକ୍ଷିତଙ୍କର ଯେଉଁ ମୁଖ୍ୟ 4ଟି ନିୟମ ବୋଲି ୟୁଟ୍ୟୁବ୍ରେ ସର୍ଚ୍ଚ କରିପାରିବେ, ଆଉ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ ଆର ନଲେଜ୍ ମିଳିଯିବ ଯେ ପ୍ରକୃତରେ କ'ଣ ପାଇଁ କରିବା କଥା। ମୁଁ ଖାଲି ଆପଣମାନଙ୍କ ପାଖରେ, ମୋତେ ଭଲ ଲାଗିଲା ବୋଲି ଆପଣମାନଙ୍କ ପାଖରେ ସେୟାର କଲି। ଆପଣମାନେ ଦେଖନ୍ତୁ ଆପଣମାନେ କ'ଣ କଲେ ଆପଣଙ୍କ ଦେହ ସୁସ୍ଥ ରହିବ, କାରଣ ଦେହ ସୁସ୍ଥ ରହିଲେ ମନ ସୁସ୍ଥ ରହିବ, ଆଉ ସମସ୍ତେ ଆପଣମାନଙ୍କ ସଂସ୍ପର୍ଶରେ ଆସୁଥିବା ଲୋକମାନେ ବି ସୁସ୍ଥ ରହିବେ। ରହୁଛି, ଆଜ୍ଞା ନମସ୍କାର। Don't forget to like, share and subscribe our channel Butcha TV.